गुड मॉर्निंग चिल्ड्रेन, आज मैंने पढ़े हमर उड़िया चैप्टर 16 पुण्य रे हिसाब लिखास। समस्त पेज नंबर 72 बाहर कर। देख, हिमालय पादेश रे गंगा बही जाउची। हिमालय पादेश रे केमन नदी गंगा नदी बही जाउची। ଗଙ୍ଗା ନଦୀ କୋଉଠୁ? ହିମାଳୟରେ ଗଙ୍ଗା ନଦୀ ବହିଥାଏ, ତ ତାର ପାଦ ଦେଶରେ ଗଙ୍ଗା ନଦୀ ବହିଯାଉଛି। ଗଙ୍ଗା ନଈ କୂଳରେ ଘଞ୍ଚ ଅରଣ୍ୟ କେଉଁ କାଳରୁ ରହିଆସିଛି? ଯେହେତୁ ସେଠାରେ ନଦୀ ବହିଯାଇଛି, ନଦୀର ଦ୍ୱୀପୂଳ କ'ଣ ଘଞ୍ଚ ନଦୀ ମାନେ ଘଞ୍ଚ ଅରଣ୍ୟ ରହିଆସିଛି। କେଉଁ କାଳରୁ ଘଞ୍ଚ ଅରଣ୍ୟ ରହିଆସିଛି? ମୁନି ଋଷିମାନଙ୍କର ଆଶ୍ରମ ସେହି ଜଙ୍ଗଲରେ ଦେଖାଯାଏ। ସେହି ଜଙ୍ଗଲରେ ମୁନି ଋଷିମାନେ ଆଶ୍ରମ କରି ସେଠାରେ ତପସ୍ୟା କରନ୍ତି। ସନ୍ଧ୍ୟା ସମୟରେ ମୁନି ଋଷିମାନଙ୍କ ବେଦ ସ୍ୱନ ଶୁଣାଯାଏ। ଯେତେବେଳେ ସନ୍ଧ୍ୟା ହୋଇଯାଏ, ସେହି ସମୟରେ ସେ ଜଙ୍ଗଲରୁ କ'ଣ ମୁନି ଋଷିମାନଙ୍କର ବେଦ ଧ୍ୱନି ଶୁଣାଯାଏ। ଗଗନ ପବନ ପ୍ରକମ୍ପିତ ହୋଇ ଉଠେ ବେଦ ଧ୍ୱନିରେ। ସନ୍ଧ୍ୟା ସମୟରେ କ'ଣ ଗଗନ ପବନ ଚତୁର୍ଦ୍ଦିଗ କ'ଣ ଯେଉଁ ବେଦର ଧ୍ୱନିରେ ପ୍ରକମ୍ପିତ ହୋଇ ଉଠେ। ସମାଜର ଲୋକମାନଙ୍କୁ ସତ୍ ପଥରେ ପରିଚାଳିତ କରିବା ତାଙ୍କର କାମ। ମୁନି ଋଷିମାନେ ଧନର ବହୁ ଉର୍ଦ୍ଧ୍ୱରେ ଥାଆନ୍ତି। ମୁନି ଋଷିମାନେ ସର୍ବଦା ନିଜକୁ କ'ଣ ଧନ ସଂସାରର ଧନ ଦୌଲତ ଯେଉଁ ମୋହ ମାୟାରୁ ସଦାବେଳେ କ'ଣ ସେମାନେ ତାଠାରୁ ବହୁ ଉର୍ଦ୍ଧ୍ୱରେ ସବୁବେଳେ କ'ଣ ତପସ୍ୟା କରିବା ସଦାବେଳେ ଭଗବାନଙ୍କ ନିକଟରେ ମନ ସମର୍ପଣ କରିଥାନ୍ତି। ସେମାନଙ୍କର କାମ କ'ଣ ହେଲା? ଏ ସମାଜର ଲୋକମାନଙ୍କୁ ସତ୍ ପଥରେ ପରିଚାଳିତ କରିବା ସେମାନଙ୍କର କାମ। ଥରେ ଜଣେ ଋଷି ଦାନ ଦେବାକୁ ମନସ୍ଥ କରେ। ସେ ଜଙ୍ଗଲରେ ଯେଉଁ ଋଷିମାନେ ରହୁଥିଲେ, ଥରେ ସେମାନଙ୍କ ମଧ୍ୟରୁ ଜଣେ ଋଷି ଦାନ ଦେବାକୁ ମନସ୍ଥ କଲେ। ତ କାହାକୁ ଦାନ କରାଯିବ ସ୍ଥିର କରାଗଲା କିଏ ଦାନର ଯୋଗ୍ୟ, କିଏ ଦାନ ପାଇବାକୁ ଯୋଗ୍ୟ, ଯାହାର ତ କ'ଣ କରାଗଲା ସେଥିରେ ସ୍ଥିର କରାଗଲା ଯେ ଯାହାର ଯେତେ ପୁଣ୍ୟ ଥିବ ସେ ସେତେ ପରିମାଣରେ ଧନ ପାଇବ, ଯାହାର ଯେତେ ପୁଣ୍ୟବଳ ଅଧିକ ସେ ସେତେ ଧନ ପାଇବ। ଅନେକ ଦୂରଦୂରାନ୍ତରୁ ଲୋକ ଦାନ ନେବାକୁ ଆସିଲେ। ଏ କଥା ଶୁଣିକି ଅନେକ ଦୂର ଦୂରରୁ ସମସ୍ତ ଲୋକ ନିଜର ପୁଣ୍ୟ ସମସ୍ତେ ଭାବୁଥାନ୍ତି ମୋର ପୁଣ୍ୟ ଅଧିକ, ସେ ଭାବେ ମୁଁ ମଧ୍ୟ ବହୁତ ପୁଣ୍ୟ କାମ କରିଛି। ସମସ୍ତେ ଆସି ନିଜର କ'ଣ ନିଜର ପୁଣ୍ୟର ବଦଳରେ ଦାନ ଦେଇଥାନ୍ତି। ଋଷି କହିଲେ, ଶିଷ୍ୟ କ'ଣ ତୁମେ ଗୋଟିଏ ତରାଜୁ ଓ ବଟକରା ଆଣ। ସେଠି କ'ଣ ଋଷି ତାଙ୍କ ଶିଷ୍ୟମାନଙ୍କୁ କହିଲେ, ତୁମେ ଗୋଟିଏ ତରାଜୁ ମାନେ କ'ଣ ମେଜରିଂ ଯେଉଁ ବାଲାନ୍ସ ତରାଜୁ କ'ଣ ଯେଉଁ ଦୁଇପଟେ ବାୱଲ ଥିବ ଦେଖ ତାର ଚିତ୍ର, ଏଇଟା ହେଲା ଆମର ତରାଜୁ, ବୁଝିପାରୁଛ? ତରାଜୁ ଆଉ ଗୋଟିଏ ବଟକରା ଆଣ। ଯିଏ ଦାନ ନେବାକୁ ଆସିବ ସେ ତାର ପୁଣ୍ୟକୁ କାଗଜରେ ଲେଖି ତରାଜୁର ଗୋଟିଏ ପଟରେ ପକାଇବ, ଅନ୍ୟ ପଟରେ ବଟକରା ପକାଇବ। ସେଇ ତରାଜୁର କ'ଣ ହେବ, ସେ ଯେଉଁ ନିକିତି ଯେଉଁଥିରେ ଓଜନ କରାଯାଏ ସେଇଥିରେ କ'ଣ ହେଲା, ଗୋଟେ ପଟେ ବଟକରା ପଡ଼ିବ, ଆଉ ଗୋଟେ ପଟେ କ'ଣ ନିଜର ପୁଣ୍ୟର ହିସାବ କିତାବ କରିକି ଗୋଟେ ପଟେ ସେ ଲେଖିକି ଲିଷ୍ଟ କରିକି ତା ପୁଣ୍ୟର ହିସାବ କିତାବ ଆଉ ଗୋଟେ ପଟେ ପକାଇବ। ବ୍ୟକ୍ତିର ପୁଣ୍ୟ କାଗଜ ତୁଳନାରେ ବଟକରାର ଅଂଶର ଯେତେ ଅଧିକ ହେବ ତଦ ଅନୁଯାୟୀ ଧନ ପାଇବ। ସେ ଯେତେ ଯାହାର ପୁଣ୍ୟ ଅଧିକ ହେବ ସେ ଅଧିକ ଧନ ପାଇବ। କେତେ ଲୋକ ଆସି ପୁଣ୍ୟର ଫଳ ସ୍ୱରୂପ ଦାନ ନେଇଯାଉଥାନ୍ତି, ଏମିତି କେତେ ଲୋକ ଆସନ୍ତି ଯାହାର ଯେତିକି ପୁଣ୍ୟ ହେଲା ସେତିକି ନେଇକି ଦାନ ନେଇଯାଉଥାନ୍ତି। ଥରେ ରାଜା ପାରିଦକୁ ଯାଇଥାନ୍ତି, ମାନେ କ'ଣ ଶିକାର କରିବାକୁ ଯାଉଥାନ୍ତି। ଏ ସନ୍ଦେଶ ତାଙ୍କ କାନରେ ପଡ଼ିଲା, ଏ ଖବର ତାଙ୍କ କାନରେ ବାଜିଲା। ରାଜା ଭାବିଲେ, ମୋର ତ ଅନେକ ପୁଣ୍ୟ ଅଛି, ତାକୁ ତୌଲିରେ ତ ଅଧିକ ଧନ ପାଇବି। ପରୀକ୍ଷା କରିବା ପାଇଁ ଋଷି ଆଶ୍ରମକୁ ଗଲେ। କେଉଁଠି ଗଲେ? ଋଷି ଆଶ୍ରମକୁ ଗଲେ। ରାଜା ଋଷିକୁ ଦେଖି ପ୍ରଣିପାତ କଲେ। ଋଷି ଆଶୀର୍ବାଦ କଲେ। ରାଜା ଧାଡ଼ିରେ ଠିଆ ହେଲେ। ତାପରେ କ'ଣ ହେଲା, ତାଙ୍କର ତା ପାଳି ପଡ଼ିଲା। ସେ ତାପରେ ତାଙ୍କର ପୁଣ୍ୟର ଲିଷ୍ଟ କରିଚାଲେ। କ'ଣ କ'ଣ ଲିଷ୍ଟ କଲେ? ରାଜ୍ୟରେ ଖୋଳାଇଥିବା ପୋଖରୀ, ପାନ୍ଥଶାଳା, ଅନେକ ଜନହିତକର କାର୍ଯ୍ୟର ତାଲିକା ପ୍ରସ୍ତୁତ କରି ତରାଜୁରେ ପକାଇଲେ। ସେ ଯାହା ବି ଲୋକମାନଙ୍କ ତାଙ୍କ ରାଜ୍ୟର ପ୍ରଜାମାନଙ୍କ ପାଇଁ ଯାହା ବି କରିଛନ୍ତି ପ୍ରଜାମୂଳ କାମ ସବୁ ଗୋଟେ ଲିଷ୍ଟ କରିକି ପକାଇଲେ। ସମସ୍ତେ ଚାହିଁଥାନ୍ତି, ମାତ୍ର ତାଙ୍କ ପୁଣ୍ୟର କାଗଜ ତଉଲିବା ପାଇଁ ତରାଜୁରେ ଭାରି ବଟକର ଆବଶ୍ୟକ ହେଲା ନାହିଁ। ଏତେ ଗୁଡ଼ାଏ ଲିଷ୍ଟ ଲେଖିଛନ୍ତି, କିନ୍ତୁ କ'ଣ ପୁଣ୍ୟର ହିସାବ ଏତେ କ'ଣ ହେଲା, ତରାଜୁର ଭାରି ବଟକର ଦରକାର ହେଲା ନାହିଁ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଭାବିଲେ ଅନେକ ପୁଣ୍ୟର ଫଳ କିଛି ମିଳିଲା ନାହିଁ, କହିଲେ ମୁଁ ଏତେ ପୁଣ୍ୟ କରିଛି କିନ୍ତୁ ମୋର ଫଳ କିଛି ନାହିଁ। ଋଷି କହିଲେ, ମହାରାଜ ଆପଣଙ୍କର ପ୍ରାପ୍ୟ କିଛି ନାହିଁ। ରାଜା ହତୋତ୍ସାହ ହୋଇଗଲେ, ସେ କ'ଣ ଆଶ୍ଚର୍ଯ୍ୟ ହୋଇଗଲେ, ହତୋତ୍ସାହ ହୋଇଗଲେ। ତାଙ୍କର ପୁଣ୍ୟ କଥା ଋଷିଙ୍କୁ କହିଲେ।
तापर कहले मु ए ए सब पुण्य करिछि से ऋषि को कहले ऋषि कहले आपण जहा को पुण्य बोली विचार करछन्ति ता प्रदान कर धन राजकोषर धन ना रे राज्यर उन्नति आपण करछन्ति जहा भी आपण जो कहछन्ति मु पुण्य करछि हेरा सब कोन प्रजा मानकर धन प्रजा मानकर धन जे भी जहा टैक्स देला खजणा देला सेई थले ही आपण लोक प्रजा मानकर उन्नति करछन्ति प्रजा मानक पैसा रे आपण प्रजा मानकर उन्नति करछन्ति निजत हो तो किछि निजे तो किसी परिश्रमी परिश्रम करके तो किसी से मानक दान स्वरूप देना से आपण कौन प्राप्य होना आपण अर्जित पुण्य जदि थाए तेज लिखि पका जब आप निजे कि पुण्य करते लिखिक पका एक शुणी लाजा राजा लज्जित हो गले समस्त मध्य कौन घर लाज लगेगा सेठार विद्या नहीं बण जंगल में किसी दिन रही काठ काठी सहर विक्रय कले एक शुणला गले जंगल रही निजे हाथ में काठ हाणी जंगल में विक्रय कले कि पैसा संचय कले आउ से ही अर्जित धन लोक मानक दान दे कि मस पे पूरी फेरी आश्रम को फेरिले निज झाड़ा परिश्रम करजे जहाँ भी इनकम कले काठ बिक जहाँ भी बजार में बिक्री करके पैसा है से कौन कले निज से पैसा लोक मान कि दान देपर कह कि मस पर पुणी आश्रम को फेरिले एपरी निजर परिश्रम करते लोक मान कौन खावाक दे दान पुण्य कले कि मस पर आश्रम को फेरिले तांकर झाड़ भुआ धन जो पुण्य टिकटा थी ताकि तालिका कर तराजू में पकड़े से जो पुण्य करिस्ट कर तराजू में पकड़े से कागज तल पाख को चलीगला बटगरा उपरकू हो गला जी कागज पकईदे कौन तलू हो राजा आनंदित हेले ऋषिदत्त दाना को राजा मुंडे मारी राजनगर को फेरी आसे से राजा कौन खुशी हो गले निजे जो प्रकृत झाड़ भुआ जो झाड़ भुई जो परिश्रम करते पुण्य अर्जन है से खुशी हो गले तापर राजा नगर जहाँ भी से धन पाइले राजा ऋषि ठाक राजनगर फेरी आसा शेष सिद्धांत राजा उपनीत हेले निज अर्जित धन आनंद अच्छी निजे जहाँ भी निज परिश्रम कर जी पैसा इनकम कर से आनंद अच्छे पुण्य अच्छे से दिन ठार लगि पड़े से निज रोजगार कम तापरठ से कौन कले निज रोजगार लग पड़े देह सुस्थ रहा निजे कौन निजे किसी परिश्रम कले निज देह सुस्थ रहा मन सुस्थ रहा अन्य माने राजा आदर्श अनुप्राणित हेले राजा को जो मैंने फलो करुले से राजा कौन आदर्श अनुप्राणित हेले राजा जदि इमी कम करण्य करते परिश्रम करमें भी कम करूँ जिते बड़े जन बड़ लोक भी से कम करते मन मानते समस्ते देखिए कौन से बेस आफेक्ट कैपर कह प्रजा मैंने राजा आदर्श अनुप्राणित हेले बुझीपाल ये आम चैप्टर 16 दुनिया चाप के तार थैंक यू।